ଧରିଛି ହାତ ତୋହର ଆସୁ ତୋଫାନ ଆସୁ ବରଷା ଚେଇଁ ଥାଏ ଅବା ଛାଉ ନିଦ ନିଶା ସବୁବେଳେ ତୁ ଯେ ମୋର ସାତ ଜନ୍ମର ସାଥୀ ହେବା ପାଇଁ ହୋମାଗ୍ନି ଆଗରେ ଶପଥ ନେଇଥିବା ମଣିଷ ଦମ୍ପତିଙ୍କ ପାଇଁ ଏକଥା ସାକାର କରିବା କଷ୍ଟ ହୋଇଯାଏ। ଦାମ୍ପତ୍ୟ ଜୀବନରେ ଅଧାରେ ହାତ ଛାଡ଼ି ଦେଉଥିବା ପତିପତ୍ନୀ ଯାହା କରିପାରନ୍ତିନି ତାହା କରି ଦେଖାଉଛନ୍ତି ଏହି ଅବୋଧ ଜୀବ। ଏମାନେ ହେଉଛନ୍ତି ସମୁଦ୍ର ଓଧ ବା ସି ଓଟର। ନିଜ ସାଥିର ହାତ କେବେ ବି ଛାଡ଼ନ୍ତିନି ଏମାନେ। ସମୁଦ୍ରର ଗଭୀର ନୀଳ ଜଳରେ ବଞ୍ଚୁଥିବା ଏହି ଜୀବମାନଙ୍କର ସମ୍ପର୍କ ଖୁବ୍ ନିବିଡ଼। ଏମାନେ ସବୁବେଳେ ଏକାଠି ଶିକାର କରିବା, ଖାଇବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଁରିବା ଯାହା ବି କରନ୍ତି ଏକାଠି କରନ୍ତି। ଏମିତିକି ଏହି ଜୀବମାନେ ଶୁଅନ୍ତି ବି ହାତ ଧରାଧରି ହୋଇ। ପରସ୍ପରର ହାତ ଧରି ଶୋଇବା ଏମାନଙ୍କର ନୀତିଦିନିଆ ଅଭ୍ୟାସ। ଶୋଇଥିଲା ବେଳେ ସମୁଦ୍ର ଢେଉର ସୁଅରେ ଭାସିଯାଇ ଅଲଗା ହୋଇଯିବାର ଭୟ ଥାଏ, ତେଣୁ ସି ଓଟରମାନେ ଶୋଇଲା ବେଳେ ମାଡ଼ି ବସି ଧରିଥାନ୍ତି ପରସ୍ପରର ହାତ। ସମୁଦ୍ର ଗର୍ଭରେ ଥିବା ସାମୁଦ୍ରିକ ତୃଣ ଜଙ୍ଗଲରେ ଖାଦ୍ୟ ଖୋଜିବା ପାଇଁ ପହଁରିଲା ବେଳେ ବି ସେମାନେ ହାତ ଧରାଧରି ହୋଇ ପହଁରନ୍ତି। ଏହାଦ୍ୱାରା ହଜିବା ଭୟ କମିଯାଏ। ଅନେକ ସମୟରେ ସମ୍ପୂର୍ଣ୍ଣ ସି ଓଟର ଗୋଷ୍ଠୀ ହାତ ଧରାଧରି ହୋଇ ସମୁଦ୍ରରେ ବିଚରଣ କରନ୍ତି। ଏହା ସେମାନଙ୍କୁ ସୁରକ୍ଷିତ ରଖିବା ସହ ସେମାନଙ୍କ ଦଳଗତ ଏକତାକୁ ମଜବୁତ କରେ। ନିଜକୁ ସାମାଜିକ ଓ ପାରିବାରିକ ପ୍ରାଣୀ କହୁଥିବା ମଣିଷ ପାଇଁ ଅନେକ କିଛି ଶିଖିବାକୁ ଅଛି ଏହି ଇତର ପ୍ରାଣୀମାନଙ୍କଠାରୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।